ଜୟ ମା ମଙ୍ଗଳା। ଜଗତଜନନୀ ଆଦିଶକ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ଚତୁର୍ଥ ବୁଧବାରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦର୍ଶନ ଦେଉଛନ୍ତି ମା ଭଗବତୀ। ମାଙ୍କର କପାଳରେ ଚନ୍ଦନର ଗାର ଏବଂ ଚନ୍ଦନର ପଦ୍ମପାପଡ଼ା ରୂପରେ ସୁସଜ୍ଜିତ ହୋଇଥିବା ଚିତାକୁ ଧାରଣ କରିଛନ୍ତି ମା ଭଗବତୀ। କପାଳରେ ସିନ୍ଦୁରର ଟୋପା ଏବଂ ମସ୍ତକରେ ସୁବର୍ଣ୍ଣର ମୁକୁଟ, ନାସାରେ ସୁବର୍ଣ୍ଣ ବସଣି, ସୁବର୍ଣ୍ଣର ମକର କୁଣ୍ଡଳ, ସୁବର୍ଣ୍ଣର ଚାପସରୀକୁ ଗଳାରେ ଧାରଣ କରିଥିବା ବେଳେ ମା ଅଣ୍ଟାରେ ରୂପାର ଅଣ୍ଟାପଟିକୁ ଧାରଣ କରିଛନ୍ତି ମା ଭଗବତୀ। ମାଙ୍କ ଗଳାରେ ସହସ୍ର ପୁଷ୍ପମାଲ୍ୟ ସୁସଜ୍ଜିତ ହୋଇଛି, ଯଥା ଟଗର, ମନ୍ଦାର, ଗେଣ୍ଡୁ, ଗୋଲାପ, କରବୀର ଏବଂ ରଜନୀଗନ୍ଧାରେ ମା ସୁସଜ୍ଜିତ ହୋଇଛନ୍ତି। ମାଙ୍କର ସହସ୍ର ବସ୍ତ୍ରରେ ଆଭୂଷିତ ହୋଇ ଶରୀର ସୁସଜ୍ଜିତ ଭାବରେ ମା ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ। ପବିତ୍ର ଶ୍ରାବଣ ମାସର ଚତୁର୍ଥ ବୁଧବାରରେ ମାଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ। ଏତିକି ହିଁ ମୋର ମାଗୁଣି, ଏତିକି ହିଁ ମୋର ମା କାମନା। ଜୟ ମା ମଙ୍ଗଳା।